तो हाय फ्रेंड्स केमती अछन आपण माने आई होप आपण समस्त भलर थिबे सेल्फी भलर थांतु पुणी थर वेलकम करछि हमर सेही चैनल जंगल टकाकू तो आज हम आस्थिला हम गां जंगल को बुलिया पई तो चलन जे हम गां जंगल बुलिया पई एवं आगु कोन होछि देखिबा तो दर्शक तो देखुथि एबे हम आसी पूरा हम गां जंगल पाखा पाखी एबे जंगल भितर जीवु तो देखि पाछ आपण भल जिंस झालरे बेहाली गलनी आगे हमर भाई काटी धरी रास्ता टिके सफा कर जाउछन हम जाउछु शाला बणी देखुथिले किंतु एबे होछि केवल कंटा मांस बणी टेंटा खाली कंटा मांस गली दिबो एठी हमका सी देखा दे गला आ गुरे सुंदर अति सुंदर तो दर्शक तो देखुथि एठी जंगल रास्ता पई जंगल आउ टिके तेरा हन नो एठी बिल्ले नखिया कंटा देखुथिबे पूरा सॉरी लोक मर जियो ना देखुथिबे ए को टाइप रो कंटा हैची पूरा बाको बिल्ले नखिया कंटिया कह जाए या जंगल भीतर बहुत परिमाण में देखुथिबे कंटा खालु वालु एरिया बाइचास आपण देहटी बादी जो खाली गळी जीव कंटा दर्शक देखुथिबे दीर्घ आधा घंटा 45 मिनिट होला जंगल भितर बुलुचु किछि पाउनु सोसरे पेट कोण हेलानी टकी भी सुकी गलानी पुओ झाड़ नाला रे पूरा गाधई छलनी टिके रेस्ट नै जो तापर आगो बढ़िया इडा बाहर को देखा जाउनी कते का विशाल हम देखुते विशाल काय बेत कछ जंगल भीतर अछि कैमरा डी पटवाणी आपण माने मोटा देखै दियो बहुत देखुथिबे दर्शक बंधु जंगल भीतर से गोटे बहुत बड़ बेत गछ ये सब साइड रे एगोला रंपा हिची कोन कि रे एई त मु कहथि कोन एटा सब भालू आइदर भालू होइथिबो
ନହେଲେ ଚିତା ବାଘର କାମରେ ଆସୁ। ତ ଦେଖୁଥିବ ଉପରକୁ ଏଠି ବେତ ଗଛ ଉପରକୁ ଯାଇଛି ଏତେ ଉପରକୁ ଯିବ ପଞ୍ଝାରେ କି ରାମ୍ପି ଦେଇଛି। ହଁ ଏଇଟା ଚିତା ବାଘ ଚଢିଥିବ ଦେଖୁନ ଟିକେ। ହଁ ତ ଦେଖୁଥିବ ଆମ ଜଙ୍ଗଲ ଭିତରେ ଏଟା ଗୋଟେ କଣ ବଣ ପିଆଜ ବା ବଣ କଣ ଗୋଟେ ରସୁଣ ବାହାରିଲା ଛୁଆ ତାକୁ ଖୋଳିବାରେ ବ୍ୟସ୍ତ କରୁଛନ୍ତି ବ୍ୟସ୍ତ ଚାଲିଛନ୍ତି ଦେଖାଯାଉ କଣ ଏବଂ କିଏ ସେ ଯିବ ଦେଖିବା ପାଇଁ ଭିଡିଓରେ ବନେଇ ରୁହନ୍ତୁ। ରାତିରେ ହଣା ଚାଲିଛି ମାଟି ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ ଟିକେ ପୋଛାପୋଛି କରିଦିଅ ୟାର କଲରଟା ଆମକୁ ଦେଖିବାକୁ ପଡିବ। ଏଇଟା ବୋଧହୁଏ କିଛି ଔଷଧୀୟ ଜିନିଷ ହୋଇଥିବ ଦେଖୁଥିବେ ଆର ପଟଟା ଦେଖାନ୍ତୁ ବା ଇଏ ଗୋଟେ ଦେଖିବାକୁ ଜଙ୍ଗଲ ପିଆଜ ଭଳିଆ ଲାଇକ୍ ଇଟ୍ ଅତି ସୁନ୍ଦର ଔଷଧୀୟ ଜିନିଷ କିନ୍ତୁ ଏଟା କଣ ଆମେ ଜାଣିନୁ ତେଣୁ ତାକୁ ଆମେ ପୁଣି ସେଇ ଭାବରେ ପୋତି ଦେବୁ। ତ ପୋତି ଦିଅ ତିନିଟା ଜିନିଷ ଦେଖନ୍ତୁ ଜଙ୍ଗଲି ପିଆଜ ଫାଇନାଲି ମିଳିଗଲା ଆମକୁ ଜଙ୍ଗଲି ପିଆଜ। ଜୟ ଜଗନ୍ନାଥ। ଏଇ ତିନିଟା ଜଙ୍ଗଲି ହରିଣ ବା ତାକୁ ଓଡ଼ିଆରେ ଖୋଡ଼ିକି କୁହାଯାଏ ପାଟକରା। ତ ଦର୍ଶକ ବନ୍ଧୁ ବହୁତ ଦୀର୍ଘ 45 ଘଣ୍ଟା କଷ୍ଟ ପରେ ଏବେ ଆମେ ଜଙ୍ଗଲର ଗୋଟେ ବାହାରି ଏରିଆ ଭିତରକୁ ପଳେଇ ଆସିଛୁ ଯୋଉଠି ବେଶୀ ଗଛପତ୍ର ନାହିଁ ଏବଂ ଗୋଟେ ଛୋଟିଆ ତ ଦର୍ଶକ ବନ୍ଧୁ ଆମକୁ ଏବେ ମିଳିଯାଇଛି ଜଙ୍ଗଲ ଭିତରେ ପଇଡ଼ ଗଛ। ପଇଡ଼ ହେଇଛି ତ ପଇଡ଼ ବି ହେଇଛି ଚାଲ ଯିବା। ତ ଦର୍ଶକ ଦେଖୁଥିବେ ଆମକୁ ଦୁଇଟି ପଇଡ଼ ଗଛ ମିଳିଯାଇଛି ଜଙ୍ଗଲ ଭିତରେ। ଆକ୍ଚୁଆଲି ଯିଏ କହିଛି କଷ୍ଟ କଲେ କୃଷ୍ଣ ମିଳେ ଆମେ କଷ୍ଟ କରିଥିଲୁ ଜଙ୍ଗଲ ଭିତରେ ଶୋଷ ବି ହଉଥିଲା ତ କୃଷ୍ଣ ମିଳି ଯାଇଛନ୍ତି ଆମକୁ ପଇଡ଼ ମିଳିଯାଏ ଜଙ୍ଗଲ ଭିତରେ। ସେପଟେ ଆଉ ଗୋଟେ ପଇଡ଼ ଗଛ ଏଠି ଛୋଟ ଗୋଟେ କୁଆଟେ ଟଗରଟା କେତେ କୁଆଡେ ପକେଇଦବା ଡାଇରେକ୍ଟଲି
ସୁନ୍ଦର। ପଇଡା ଏବେ ଚିୟର୍ସ କରିବାର ପାଳି ଆସନ୍। ଚିୟର୍ସ କଥା ଗୋଟେ ଚିୟର୍ସ ଚିୟର୍ସ ଏଇଭଳି ଏମିତି କୁନ୍ତାର ଦେଗ ଅଛି। ଦେଖନ୍ତୁ ଏଇଭଳି ଏମିତି ଏମିତି ନାଳଟାକୁ ଏଣ୍ଡ କରିବେ। ଏଇଟା ହେଲା ଆମର ନାଳି ବୁଢା ଆଙ୍ଗୁଠି ଥମ୍ସ ଅପ୍ ନାଳି ତାକୁ ଇଂଲିଶରେ କୁହାଯାଏ ନାଳି ହେଲା ଓଡ଼ିଆରେ କୁହାଯାଏ ଥମ୍ସ ଅପ୍। ଆପଣ ତାକୁ ବୁଝିବେ ଆଉ ସେଇଆ କଳିଆ ନଡ଼ିଆ ଖାଇ ପାରୁନାହାନ୍ତି। ନିଅ କେଳା ହବ ନିଅ। ଦେଖୁଥିବେ ପଇଡ଼ରେ ଆହୁରି ପାଣି ବାକି ଅଛି। ତାକୁ 1 2 3 ପଇଡ଼ ପିଇବା ଷ୍ଟାଇଲ ଆପଣ ଜାଣିନାହାନ୍ତି। ମୁହଁ ପୋଛିବେ ଏଇଭଳିଆ ତାହେଲେ ମିଠା ଧରିବେ। ଦେଶୀ ମଦ ପିଇଛନ୍ତି ଟେକିବେ ଏମିତି। ଆମର ଦୀପ ଦେଶ ବିକ୍ରି ହଉଛି ଜଙ୍ଗଲ ଭାଙ୍ଗିଲା। ପଇଡ଼ ପାଣି ପିଇବ ଯଦି ବେକ ଆଡେ ନ କରିବ ସିକି ପଇଡ଼ ପାଣି। ତ ଦର୍ଶକ ଇଏ ହେଲା ପଇଡ଼। ମୁଁ କହିଥିଲି ପୁଣି ଟେକ୍ନିକ କାତିଟା ପକେଇ ଦେବୁ। ସବୁ ଛୁଆ ଆମର ଟେକ୍ନିକ କରିବ ଏମିତି କାନ ବଳରେ ଟକ୍ ଟକ୍ ହେଲା। ପଇଡ଼ କେମିତି ପିଇବ ଏମିତି ଧରିବ ଡାହାଣ ଡାହାଣ ଧରିବ 1 2 3 ଦେଖିଆ କେତେ ଜୋର ପିଇ ପାରୁଛି। ହଁ ମୋର ସଇଲା କ ଯେକି ଆମର ବାହାର ଏମିତି ପଇଡ଼ ପିଇବେ। ଏମିତି ପଇଡ଼ ପିଇବେ ପାଟି ପଇଡ଼ ପିଇବ ନାକ ପଇଡ଼ ବାହାର କରିବ। ୟାକୁ କୁହାଯାଏ ପଇଡ଼ ପିଆ। ଏବେ ଆମର ପଇଡ଼ ପାଣି ପିଆ ସରିଲା। ଏବେ ସନ୍ଧ୍ୟା ହେଇ ଆସିଲାଣି। ଦେଖୁଥିବେ ଗୋଡ଼ଟି ଫସିଗଲା। ଛାଡ଼ ବି କାଢ଼େ। ତ ସନ୍ଧ୍ୟା ହେଇ ଆସିଲାଣି। ଏବେ ଆମେ ଜଙ୍ଗଲ ବାହାରକୁ ଯିବାର ଟାଇମ୍। କାରଣ ଏବେ ହାତୀ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କର ତଳକୁ ଜଙ୍ଗଲ ଭିତରକୁ ଆସିବା ଟାଇମ୍। ପାଣି ପିଇବା ଟାଇମ୍। ତ ଡେରି ନ କରି ଆମେ ପଳେଇବା। ତାଙ୍କୁ ହଇରାଣ କଲେ ସିଏ ବି ଆମକୁ ହଇରାଣ କରିଦେବେ। ଏବେ ଆମେ ଆସି ଜଙ୍ଗଲ ବାହାରେ ଏବଂ ଘର ଅଭିମୁଖ ହେବୁ କାରଣ ସନ୍ଧ୍ୟା ହେଇଯାଇଛି। ତ ଯଦି ଆପଣମାନଙ୍କୁ ଆମର এই ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର କମେଣ୍ଟ କରିବାକୁ ଟୋଟାଲ ଭୁଲିବେ ନାହିଁ। କାରଣ ଆମକୁ এই ସମୟରେ ବହୁତ ज़्यादा ସପୋର୍ଟ ଦରକାର। କାରଣ କିଛି ଲୋକ ଆମକୁ କହୁଛନ୍ତି ଆପଣମାନେ ଭିଡ଼ିଓ କରୁଛନ୍ତି କ'ଣ ଲାଭ ୟୁଟ୍ୟୁବରେ ଭିଉ ପି ଆସୁନି। ତ ଲୋକମାନେ ଆମକୁ ଖରା ହେଉଛନ୍ତି ଏବଂ ଆପଣମାନଙ୍କ ସପୋର୍ଟ ଟିକେ ଦରକାର।